ସେମିଫାଇନାଲ ମ୍ୟାଚରେ ଇଂଲଣ୍ଡ ବିପକ୍ଷରେ ଭାରତର ଅପମାନଜନକ ପରାଜୟ ପରେ ଭାରତୀୟ ଅଧିନାୟକ ରୋହିତ ଶର୍ମା କାନ୍ଦିବା ଆରମ୍ଭ କରିଥିଲେ। ମ୍ୟାଚ୍ ପରେ ସେ କହିଛନ୍ତି ଯେ ଟିମ୍ ଇଣ୍ଡିଆ ଚାପକୁ ସହ୍ୟ କରିବାରେ ବିଫଳ ହୋଇଛି। ଟି-20 ବିଶ୍ୱକପ୍ 2022ର ଦ୍ୱିତୀୟ ସେମିଫାଇନାଲରେ ଭାରତୀୟ ଦଳ 10 ୱିକେଟରେ ଅପମାନଜନକ ପରାଜୟର ସମ୍ମୁଖୀନ ହୋଇଥିଲା। ପ୍ରଥମେ ବ୍ୟାଟିଂ କରି ଭାରତ ଏହି ମ୍ୟାଚରେ 168 ରନ୍ ସଂଗ୍ରହ କରିଥିଲା। କିନ୍ତୁ ବୋଲରମାନେ ଗୋଟିଏ ୱିକେଟ୍ ନେଇପାରିନଥିଲେ ଏବଂ ଟିମ୍ ଇଣ୍ଡିଆକୁ ଏକ ଲଜ୍ଜାଜନକ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏହି ପରାଜୟ ସହିତ ଭାରତୀୟ ଦଳ ବିଶ୍ୱକପରୁ ବାହାରିଥିଲା ଏବଂ ଏହା ପରେ ଅଧିନାୟକ ରୋହିତ ଶର୍ମା କାନ୍ଦିବାକୁ ଲାଗିଲେ। ହତାଶ ରୋହିତ ଦୀର୍ଘ ସମୟ ପର୍ଯ୍ୟନ୍ତ ଲୁହ ପୋଛିଥିଲେ। ଏହା ପରେ ଯେତେବେଳେ ସେ ପରାଜୟର ଉତ୍ତର ଦେବାକୁ ଆସିଲେ, ତାଙ୍କ ଚେହେରା ନିରାଶାରେ ପରିପୂର୍ଣ୍ଣ ଥିଲା। ଭାରୀ ହୃଦୟ ସହିତ ସେ ମ୍ୟାଚ୍ ପରେ କଥା ହେବାକୁ ଯାଇ କହିଥିଲେ ଯେ ଭାରତୀୟ ଦଳ ଚାପକୁ ପ୍ରତିହତ କରିବାରେ ବିଫଳ ହୋଇଛନ୍ତି। ଅଧିନାୟକ ଭାବରେ ରୋହିତ ଶର୍ମା ପ୍ରଥମ ଥର ପାଇଁ ଆଇସିସି ଟୁର୍ଣ୍ଣାମେଣ୍ଟ ଖେଳିଥିଲେ।